ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ସମସ୍ତଙ୍କୁ ଏଡୁକ୍ରାନ୍ତି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପାଠଟିକୁ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଖାଦ୍ୟ କ'ଣ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଏ। ପଶୁପକ୍ଷୀ, ମଣିଷ ସମସ୍ତେ ଖାଦ୍ୟ ଖାଇଥାନ୍ତି। ତ ଏଇ ଖାଦ୍ୟର ଉତ୍ସ କ'ଣ, ଏସବୁ ଏବେ ଆମେ ପଢ଼ିବା। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ କ'ଣ? ଯେମିତି ଗୋଟେ ପିଲା ଜନ୍ମ ହେଲା, ଜନ୍ମ ହେଲା ପରେ ତାକୁ ବଡ଼ ହେବା ପାଇଁ ଖାଦ୍ୟ ଆବଶ୍ୟକ। ସେ ଖାଦ୍ୟ ଖାଇବ। ଖାଦ୍ୟ ଖାଇଲେ ତା'ର ବୃଦ୍ଧି ଓ ବିକାଶ ହୋଇଥାଏ, ପୁଣି ପ୍ରଜନନ କରିଥାଏ ଓ ମୃତ୍ୟୁ ମଧ୍ୟ ତା'ର ହୋଇଥାଏ। ଏହିସବୁ କାର୍ଯ୍ୟ କରିବା ପାଇଁ ଆମକୁ ଖାଦ୍ୟ ଦରକାର ହୋଇଥାଏ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ହିଁ ଶକ୍ତି ପାଇଥାଏ। ଆମେ ସମସ୍ତେ କେଉଁଥିରେ ଶକ୍ତି ପାଇଥାଉ? ଖାଦ୍ୟରୁ ହିଁ ଆମେ ଶକ୍ତି ପାଇଥାଉ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ ଓ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ପିଲାମାନେ, ଏବେ ବୁଝିପାରିଲ, ଜୀବନ ଧାରଣର ମୂଳ ଉତ୍ସ ହେଉଛି ଖାଦ୍ୟ। ଖାଦ୍ୟ ଖାଇବା ଦ୍ୱାରା ଆମେ ଶକ୍ତି ପାଇଥାଉ ଏବଂ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ କରିଥାଉ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ମଧ୍ୟ ହୋଇଥାଏ। ଖାଦ୍ୟର ପ୍ରକାର। ପିଲାମାନେ, ଏଠି ଗୋଟିଏ ସାରଣୀ ଦିଆଯାଇଛି। ତୁମେ ଗତ 2 ଦିନରେ ଘରେ ଯାହା ସବୁ ଖାଦ୍ୟ ଖାଇଛ, ଏଇ ସାରଣୀରେ ଲେଖିବ। ପ୍ରଥମ ଦିନରେ ତୁମେ ଲେଖିବ ଭାତ, ଡାଲି, ତରକାରୀ, ମାଛ। ଦ୍ୱିତୀୟ ଦିନରେ ମଧ୍ୟ ସେମିତି ଲେଖିବ, ରୁଟି, କ୍ଷୀରି, ଅଣ୍ଡା। ଯାହା ଖାଇଥିବ ତୁମେ, ସେସବୁ ଦ୍ୱିତୀୟ ଦିନରେ ଲେଖିବ। ସାରଣୀ ଦେଖି ଆଲୋଚନା କର, ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ତ ପିଲାମାନେ, ତୁମେ ଦେଖିପାରିଥିବ ସାରଣୀରୁ ଯେ ଆମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଇନଥାଉ। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ତୁମ ଘରେ ଭାତ କିପରି ରନ୍ଧାଯାଏ, ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ? ଖାଦ୍ୟର ଉପାଦାନ ଓ ଉତ୍ସ। ଖାଦ୍ୟରେ କେଉଁ ସବୁ ଉପାଦାନ ଥାଏ ଓ ତା'ର ଉତ୍ସ କ'ଣ? ତୁମେ ଦେଖିଥିବ, ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ ହୋଇଥାଏ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପର ଆବଶ୍ୟକତା ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ ସବୁ ଉପାଦାନ ଆବଶ୍ୟକ, ତଳେ ଦିଆଯାଇଥିବା ସାରଣୀର ଉଦାହରଣ ଦେଖି ଲେଖ। ପିଲାମାନେ, ଦେଖ, ଏଠି ଗୋଟିଏ ସାରଣୀ ଦିଆଯାଇଛି, ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଯେମିତି ଏଠି ଦିଆଯାଇଛି ଖାଦ୍ୟର ନାମ ଓ ଆବଶ୍ୟକ ଉପାଦାନ। ରୁଟି। ରୁଟି ତିଆରି କରିବା ପାଇଁ କ'ଣ ସବୁ ଉପାଦାନ ଦରକାର ହୋଇଥାଏ? ରୁଟି ତିଆରି କରିବା ପାଇଁ ଆମକୁ ଅଟା, ପାଣି, ଲୁଣର ଆବଶ୍ୟକତା ହୋଇଥାଏ। ଠିକ୍ ସେମିତି ଡାଲମା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏହିସବୁ ଉପାଦାନର ଆବଶ୍ୟକ ହୋଇଥାଏ। ତ ପିଲାମାନେ, ତୁମେ ତଳେ ଅନ୍ୟ ଖାଦ୍ୟର ନାମ ଲେଖ ଏବଂ ସେସବୁ ଖାଦ୍ୟ ତିଆରି କରିବା ପାଇଁ କ'ଣ ସବୁ ଆବଶ୍ୟକ ଉପାଦାନ ଦରକାର ଲେଖିବ। ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟ। ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିବା, ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠିରୁ ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦଠାରୁ ମିଳିଥାଏ ଓ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତ ଖାଦ୍ୟ ତିଆରି କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଉପାଦାନର ଆବଶ୍ୟକ ହୋଇଥାଏ। ସେସବୁ ଉପାଦାନ ଗୁଡ଼ିକ ମଧ୍ୟରୁ କେତେକ ଉପାଦାନ ଆମେ ଉଦ୍ଭିଦଠାରୁ ପାଇଥାଉ ଏବଂ ଆଉ କେତେକ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଆଉ କେତେକ ଉପାଦାନ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିନଥାଏ। ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ। କିନ୍ତୁ ପାଣି ଓ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀଠାରୁ ମିଳିଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦଠାରୁ ମିଳେ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ। ସେହି ଖାଦ୍ୟଗୁଡ଼ିକର ଉପାଦାନଗୁଡ଼ିକ କେଉଁଠାରୁ ମିଳେ, ତଳେ ଦିଆଯାଇଥିବା ସାରଣୀରେ ଲେଖ। ବିଭିନ୍ନ ପ୍ରକାରର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ଏଠି ଦିଆଯାଇଛି ଖାଦ୍ୟର ନାମ, ଆବଶ୍ୟକ ଉପାଦାନ, କେଉଁଠାରୁ ମିଳେ, ଯେମିତି ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ। ଏଠି ଖାଦ୍ୟର ନାମ ଦିଆଯାଇଛି। ଖାଦ୍ୟର ନାମରେ କ'ଣ ଅଛି? ଖେଚଡ଼ି। ଖେଚଡ଼ି ତିଆରି କରିବା ପାଇଁ ଆମକୁ କେଉଁ ସବୁ ଉପାଦାନ ଦରକାର ହୋଇଥାଏ? ଆବଶ୍ୟକ ଉପାଦାନ। ଖେଚଡ଼ି ତିଆରି କରିବା ପାଇଁ ଆମକୁ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି ଓ ହଳଦୀର ଆବଶ୍ୟକତା ହୋଇଥାଏ। ଏହିସବୁ ଆବଶ୍ୟକ ଉପାଦାନ ଆମେ କେଉଁଠାରୁ ପାଇଥାଉ? ତ ଏଠି ଲେଖିବ, ଯେମିତି ପ୍ରାଣୀ। ପ୍ରାଣୀଠାରୁ ଆମେ ଗୁଆ ଘିଅ ପାଇଥାଉ। ଉଦ୍ଭିଦଠାରୁ କ'ଣ ପାଇଥାଉ? ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା ଓ ହଳଦୀ ଗୁଣ୍ଡ। ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ କ'ଣ? ଯେମିତିକି ଏଠି ଦିଆଯାଇଛି ଲୁଣ ଓ ପାଣି। ତ ପିଲାମାନେ, ତୁମେ ଏଠି ଅନ୍ୟ ଖାଦ୍ୟର ନାମ ଲେଖିବ, ଆବଶ୍ୟକ ଉପାଦାନ ଲେଖିବ, କେଉଁଠାରୁ ପାଇଥାଉ ଏବଂ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ, ସେସବୁ ଏଠି ତୁମେ ଲେଖିବ ସାରଣୀରେ। ଆମେ ଜାଣିଲେ, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ। ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। ପିଲାମାନେ, ତୁମେ ଦେଖିଲ ଏଇ ସାରଣୀରେ ଯେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତିରେ ବିଭିନ୍ନ ପ୍ରକାର ଉପାଦାନ ବ୍ୟବହାର କରୁଛୁ। ତ କେଉଁଠି ଫୁଲର ଆବଶ୍ୟକତା ହେଉଛି, ତ କେଉଁ ଖାଦ୍ୟରେ ଫଳର ଆବଶ୍ୟକତା ହେଉଛି। କେଉଁ ଖାଦ୍ୟରେ ଆମେ ମଞ୍ଜି ବ୍ୟବହାର କରୁଛୁ, ତ କେଉଁ ଖାଦ୍ୟରେ ଆମେ ପତ୍ରର ବ୍ୟବହାର କରିଥାଉ। ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିବା ପାଇଁ ଗଛର ବିଭିନ୍ନ ଅଂଶ ଆମେ ବ୍ୟବହାର କରିଥାଉ। ପିଲାମାନେ, ଦେଖ, ଏଠି ଗୋଟିଏ ଲତା ଜାତୀୟ ଉଦ୍ଭିଦର ଚିତ୍ର ଦିଆଯାଇଛି। ଚିତ୍ରଟିକୁ ଦେଖ। ଏହା କେଉଁ ଗଛ, ଚିହ୍ନିବାକୁ ଚେଷ୍ଟା କର। ଗଛଟିକୁ ଚିହ୍ନି ଏହାର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ, କୁହ। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ତାହାର ଏକ ତାଲିକା କର। ପିଲାମାନେ, ଏହି ସାରଣୀଟିକୁ ଦେଖ। ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଉଦ୍ଭିଦର ନାମ ଦିଆଯାଇଛି ଏବଂ ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶର ନାମ ମଧ୍ୟ ଅଛି। ସଜନା। ସଜନାର ଆମେ କେଉଁ ସବୁ ଅଂଶ ଖାଇଥାଉ, ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ? ପତ୍ର, ଫୁଲ ଓ ଫଳ ଆମେ ଖାଇଥାଉ। ମୂଲାର ମୂଲ ଖାଇଥାଉ ଏବଂ ପତ୍ର ମଧ୍ୟ ଖାଇଥାଉ ଶାଗ ରୂପେ। କାକୁଡ଼ି। କାକୁଡ଼ିର ଫଳ ହିଁ ଖାଇଥାଉ ଆମେ। ପିଆଜର ପତ୍ର ଖାଇଥାଉ ଏବଂ ତାର ମୂଲକୁ ମଧ୍ୟ ଖାଇଥାଉ। ପିଲାମାନେ, ତୁମେ ଏଠି ଅନ୍ୟ ଉଦ୍ଭିଦର ନାମ ଲେଖିବ ଏବଂ ସେଇ ଉଦ୍ଭିଦର କେଉଁ ସବୁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହୃତ କରିଥାଉ, ଲେଖିବ। ପିଲାମାନେ, ତୁମେ ଜାଣିଲ ଆମେ କ'ଣ ସବୁ ଖାଦ୍ୟ ଖାଇଥାଉ। ଆମ ଭଳି ଆହୁରି ମଧ୍ୟ ଅନେକ ଜୀବ ଅଛନ୍ତି। ସେଇ ଜୀବମାନେ କ'ଣ ସବୁ ଖାଆନ୍ତି? ଏଠି ଦେଖ, ଅନ୍ୟ ଜୀବ କ'ଣ ଖାଆନ୍ତି। ଏଠି ଦେଖ, ଅନ୍ୟ ଜୀବ କ'ଣ ଖାଆନ୍ତି। ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ତୁମ ଘରେ ଗାଈ ବା ଛେଳି ଥିବେ। ସେମାନେ କ'ଣ ଖାଆନ୍ତି? କୁକୁର, ବିଲେଇ ଓ କୁକୁଡ଼ା ନିଶ୍ଚୟ ଦେଖିଥିବ। ସେମାନେ କ'ଣ ଖାଆନ୍ତି? ତୁମେ ଦେଖିଥିବା ଜୀବମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି, ତୁମ ଖାତାରେ ତାହାର ଏକ ସାରଣୀ କର। ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି, ତୁମ ମଧ୍ୟରେ ଆଲୋଚନା କରି ସାରଣୀରେ ଲେଖ। ସାରଣୀରେ ଦିଆଯାଇଛି ଜୀବ ଓ ସେମାନଙ୍କର ଖାଦ୍ୟ। ଜୀବର ନାମ ଦିଆଯାଇଛି, କ'ଣ ଖାଆନ୍ତି। ତ କୁକୁର କ'ଣ ଖାଇଥାଏ? କୁକୁର ମାଂସ, ଭାତ, ରୁଟି, ଦୁଧ, ଏସବୁ ହେଉଛି କୁକୁରର ଖାଦ୍ୟ। ପାରା କ'ଣ ଖାଇଥାଏ? ପାରା ମୁଗ, ଧାନ, ବିରି ଆଦି ଶସ୍ୟ ଖାଇଥାଏ। ତ ଏଠି ଲେଖିବ ସିଂହ। ସିଂହ କ'ଣ ଖାଇଥାଏ? ସିଂହ ମାଂସ ଖାଇଥାଏ। ମାଛ। ମାଛ କ'ଣ ସବୁ ଖାଇଥାଏ? ବୁଢ଼ିଆଣୀ। ଏଇସବୁ ଜୀବମାନେ କ'ଣ କ'ଣ ଖାଇଥାନ୍ତି, ତୁମେ ଏଇ ସାରଣୀରେ ଲେଖିବ। ତ ପିଲାମାନେ, ସାରଣୀ ଦେଖି କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ, କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଓ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, ଆଲୋଚନା କର। ପିଲାମାନେ, ତୁମେ ଜାଣିଲ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି। କେତେକ ଜୀବ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ଏବଂ ଆଉ କେତେକ ଜୀବ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ଏବେ ଜାଣିଲ ଯେ ପ୍ରତ୍ୟେକ ପ୍ରାଣୀ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ଯେମିତି ଆମେ ମଣିଷମାନେ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଇଥାଉ ଏବଂ ଉଦ୍ଭିଦଜାତ ଖାଦ୍ୟ ଖାଇଥାଉ। ଠିକ୍ ସେହିପରି ସିଂହ କ'ଣ ଖାଇଥାଏ? ସିଂହ କେବଳ ମାଂସ ଖାଇଥାଏ। ମାଂସ ହେଉଛି ପ୍ରାଣୀଜାତ ପଦାର୍ଥ, ତ ସିଂହ କେବଳ ପ୍ରାଣୀଜାତ ଖାଦ୍ୟ ଖାଇଥାଏ। ଏମିତି ବିଭିନ୍ନ ପ୍ରକାର ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନେ ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ମାଂସାଶୀ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ସର୍ବାହାରୀ ଅଟନ୍ତି। ପିଲାମାନେ, ତଳେ ଗୋଟିଏ ସାରଣୀ ଦିଆଯାଇଛି। ଦିଆଯାଇଥିବା ଉଦାହରଣ ଦେଖି ପ୍ରାଣୀମାନଙ୍କର ନାମ ତାଲିକା କର। ଏହି ସାରଣୀକୁ ଦେଖ। ପ୍ରାଣୀମାନଙ୍କର ବିଭାଗୀକରଣ: ଶାକାହାରୀ, ମାଂସାଶୀ, ସର୍ବାହାରୀ। ଯେମିତି ଶାକାହାରୀ ହେଲା ଠେକୁଆ। ଠେକୁଆ କେବଳ ଉଦ୍ଭିଦଜାତ ପଦାର୍ଥ ଖାଇଥାଏ, ସେଥିପାଇଁ ଠେକୁଆକୁ ଶାକାହାରୀ କୁହାଯାଏ। ମାଂସାଶୀ ଯେଉଁମାନେ କେବଳ ମାଂସ ଖାଇଥାନ୍ତି। ସିଂହ କେବଳ ମାଂସ ଖାଇଥାଏ। ସର୍ବାହାରୀରେ ଯିବ କୁକୁର। କୁକୁର ଉଦ୍ଭିଦଜାତ ଖାଦ୍ୟ ଖାଇଥାଏ ଏବଂ ପ୍ରାଣୀଜାତ ଖାଦ୍ୟ ଖାଇଥାଏ, ଉଭୟ ପ୍ରକାର ଖାଦ୍ୟ ଖାଇଥାଏ। ସେଥିପାଇଁ କୁକୁର ହେଉଛି ସର୍ବାହାରୀ। ତ ପିଲାମାନେ, ତୁମେ ଅନ୍ୟ ପ୍ରାଣୀମାନଙ୍କର ନାମ ଏଠି ଲେଖିବ। ଯେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ସେମାନେ ଶାକାହାରୀରେ ଯିବେ। ଯେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ ଖାଆନ୍ତି, ସେମାନେ ମାଂସାଶୀରେ ଯିବେ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଜାତ ଖାଦ୍ୟ ଖାଆନ୍ତି, ସେମାନେ ସର୍ବାହାରୀରେ ଯିବେ। ସେହି ହିସାବରେ ତୁମେ ସାରଣୀଟି ପୂରଣ କରିବ। ପିଲାମାନେ, ସବୁ ବୁଝିପାରିଲ? ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ କରିବ। ନେକ୍ସଟ କ୍ଲାସ୍ରେ ଆମେ ସବୁ ଡାଉଟ୍କୁ କ୍ଲିଅର୍ କରିବା ଏବଂ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଆମ ଚ୍ୟାନେଲ୍ ଏଡୁକ୍ରାନ୍ତିରେ ଯଦି ତୁମେ ନୂଆ ଅଛ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହୁଛି।